फ्रेंड्स ଏବେ ଆମେ ଶିବାଞ୍ଜଳି ମନ୍ଦିରରେ ଦୀପ କେତେ ବୁଲନ୍ତି ପରା ଏପଟେ ଅନ୍ଧାର ହେଇଛି ତ ଭଲସେ ଦେଖାଯାଉନି ନା ଅନ୍ଧାର ହେଇଥିଲା ଭିଡ଼ିଓରେ ଭଲସେ ଦେଖାଯାଉନି। Kamu nih jadi अरे कौन सा कौन चाहण दे कोशिश करी कोड़ी जाओ सोगनी से बैठ मारिया मुझे
ଅନ୍ଧାର ତ ଖାଲି ଲାଇଟ୍ ଲାଇଟ୍ ଦେଖାଯାଉଛି ମୋବାଇଲ ଭଲ ଇଏ ଏଇଟା ଅଲାରନାଥଙ୍କ ପାଖରେ ଗୋଟେ ମଠ କିଏ ମନା କରୁଛି ମୁଁ କ'ଣ ଜାଣିଛି ମତେ ତ କହିଲି ନା ରାତିରେ ନାଇଁ ଆଉ ରାତିରେ ଭାତ ଖାଇବା ଇଚ୍ଛା ନାହିଁ ମାନେ ଚାଉଳ ଜିନିଷ ତ